ଆଗଲପୁର ବ୍ଲକ ସାଲେବାଡ଼ାଠାରେ ଗତ 14 ତାରିଖ ଦିନ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିଲା। ସନ୍ଧ୍ୟାରେ ସାଲେବାଡ଼ାର ବ୍ୟବସାୟୀ ଏବଂ ଜନସାଧାରଣଙ୍କ ଦ୍ୱାରା ମହମବତୀ ଶୋଭାଯାତ୍ରା କରିଥିଲେ। ସାଲେବାଡ଼ା ବସ୍ଷ୍ଟାଣ୍ଡରୁ ଆରମ୍ଭ କରି ଗ୍ରାମର ସମସ୍ତ ରାସ୍ତାରେ ପରିଭ୍ରମଣ କରି ଶିବ ମନ୍ଦିରଠାରେ ଶହୀଦମାନଙ୍କ ଆତ୍ମାକୁ ଶାନ୍ତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏଥିରେ ଅବସରପ୍ରାପ୍ତ ସୈନିକ ଗଙ୍ଗାଧର ମିଶ୍ର, ଅଶୋକ ବିଶ୍ୱାଲ ତାଙ୍କ ସାଥିରେ ସାଲେବାଡ଼ା ଗ୍ରାମର ଜନସାଧାରଣ ଆଶିଷ ମିଶ୍ର, ମୋହିତ ପଟ୍ଟନାୟକ, ତେଜରାଜ ସାହୁ, ଲକ୍ଷ୍ମଣ ମେହେର, କପିଳାସ ମେହେର, ରାମ ପଟ୍ଟନାୟକ, ନରେଶ ଅଗ୍ରୱାଲ, ସୁଦାମ ଦିଶ୍ରୀ, ଆନନ୍ଦ ସାହୁ, ସାଦନ ଅଗ୍ରୱାଲ, ଆଜି ଘଟଣାଟା ଘଟିଛେ। ପାକିସ୍ତାନ ହିନ୍ଦୁସ୍ତାନ ଉପରେ ବାରମ୍ବାର ମହିଳା ଯୁଦ୍ଧ ଆରମ୍ଭ କରିକିରି ଆମର ହିନ୍ଦୁସ୍ତାନର ରକ୍ଷକ ଆମର ସୈନ୍ୟମାନଙ୍କୁ ଯେନ୍ ହିସାବରେ ବମ୍ ବ୍ଲାଷ୍ଟ କରିକିରି ମାରିଛେ, ପ୍ରକୃତରେ ଏଇଟା ଗୁଣାତ୍ମକ ଆର୍ ସେତେ ଆମେ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛୁ। ଆମେ ଭାରତ କରୁଛୁ ଏବଂ ଯେନ୍ ରକ୍ତର ହୋଲି ଖେଳିଛି ପାକିସ୍ତାନ, ଆମେ ସୈନ୍ୟ ବାହିନୀକି ଆଜି ଦେଶବାସୀ ତରଫରୁ ଆଜାଦ ହଉଛୁ ଯେ ରକ୍ତର ବନ୍ୟା ସେ ବୋହି ଦଉ। ଏଥିରଲାଗି ପୁରା କରାରା ଜବାବ ଦିଆଯିବା। ପାକିସ୍ତାନ ପାକିସ୍ତାନ ହିନ୍ଦୁ ସୈନିକ ଫୋର୍ସ ମାନେ ଯେଉଁ ପାକିସ୍ତାନ ମାନେ ଯେନ୍ ସେମାନେ ଲୁଚି କରି ମାରି ଦଉଛନ୍, ନିନ୍ଦନୀୟ ଘଟଣା। ତାଙ୍କର ଲାଗି ଆମେ ଇଟାକା ଜବାବ ପଥର ଧରିକରି ଆମର ଯଦି 40 ମରିଛନ୍, 44,000 ଲୋକ କେନ୍ଦ୍ରକରି ମରବେ ପାକିସ୍ତାନର, ତାର ପରେ ଯାଇକି ଆମେ ଆମର ମନଟା ଶାନ୍ତି ଲାଗୁଛି। 44 ସନ୍ତାନକେ ଯେନ୍ ଶତ୍ରୁ ଆମର ଘର ଭିତରକେ ଆସିକିରି ମାରିଛେ, ତାହାକେ ଆମେ ତାର ଘରକେ ଯାଇକିରି ତାର ଭାଷାରେ ଜବାବ ଦେମା। ଆଉ ଆଗାମୀ ଦିନରେ ଇ ମାଏଟ ଜବାବ ଦେବା ଯେ ଆମର ବୀର ସୈନିକମାନଙ୍କର ଶହାଦତର ତାର ମୂଲ୍ୟ କେତେ। ଆଉ ଆମେ ସମସ୍ତେ ଭାରତବାସୀ ଏକତ୍ରିତ ହେଇକି ରହମା ଦଳ ମତ ନିର୍ବିଶେଷରେ। ଆଗାମୀ ଦିନରେ ଇତାର ଦୃଢ଼ ଜବାବ ଦିଆଯିବା ଆଉ ପାକିସ୍ତାନକେ ମିଟେଇ ଦିଆଯିବା। ଭାରତ ମାତା କି ଭାରତ ମାତା କି ଭାରତ ମାତା କି।